ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ଗୋଟିଏ ବିଶେଷ ନୀତି ଅନୁଷ୍ଠିତ ହେବ, ଯାହାକୁ ଆମେ ରାହୁ ରେଖା ଲାଗି ବୋଲି ମହାପ୍ରଭୁଙ୍କର କହିଥାଏ। ଯେହେତୁ ଭାଦ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ସଂଯୁକ୍ତ ଉଦୟକାଳୀନ ତିଥିକି ପଞ୍ଚମୀ ରହିଲେ ପ୍ରଭୁଙ୍କର ରାହୁ ରେଖା ଲାଗି ହୁଏ, ସେଥିପାଇଁ ବିଶେଷ ନୀତି ଯାହା ଅବକାଶ ସମୟରେ ଶ୍ରୀମନ୍ଦିରର ଯେଉଁମାନେ ଅଛନ୍ତି ବଣିଆ, ସେମାନେ ଆସିଥାନ୍ତି। ଦେଉଳକରଣ ତଡ଼ଉକରଣ ଉପସ୍ଥିତ ରହି ଭଣ୍ଡାରରୁ ମହାପ୍ରଭୁଙ୍କର ରାହୁ ରେଖା ଆସେ, କାରଣ ଏ ରାହୁ ରେଖାଟି ପ୍ରଭୁଙ୍କର ବିଶେଷ ଭାବରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ରାତ୍ରରେ ମଇଲମ ହୋଇଥାଏ। ତେଣୁ ଆଜି ସେ ବାହାରିବେ, ଶୁଦ୍ଧପୁତ ଭାବରେ ମଜା ହୋଇ ସଫା ହୋଇଥାନ୍ତି ଏବଂ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଯେଉଁମାନେ ଦୈତାପତି ଏବଂ ପତି ମହାପାତ୍ର, ସୁଧସୁଆର, ପାଳିଆ ମେକାପ, ପାଳିଆ ପଢ଼ିଆରୀ ଏମାନଙ୍କର ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ବିଶେଷ ଭାବରେ ବାଡ଼ଗ୍ରାହୀ ମାନେ ଲାଗି କରିଥାନ୍ତି 3 ବାରରେ ଏବଂ ଯାହାକୁ ହେଉଛନ୍ତି ପତି ମହାପାତ୍ର ସଂସ୍କାର କରିଦେଲେ ପ୍ରତ୍ୟେକ ବାଡ଼ରେ ବାଡ଼ଗ୍ରାହୀ ମାନେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ଇଏ ରାହୁ ରେଖା ଲାଗି ହବ। ଇଏ ଗୋଟିଏ ପ୍ରସିଦ୍ଧ ପର୍ବ, ସେଥିପାଇଁ ଶ୍ରୀମନ୍ଦିର ମଧ୍ୟ ଗୁପ୍ତ ନୀତି ହେଇଥିବାରୁ ଯାହାକି ବନ୍ଦ ଥାଏ। ବିଶେଷ ଭାବରେ ଆନୁମାନିକ 3-4 ଘଣ୍ଟା ବ୍ୟାପୀ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥାଏ ଏବଂ ରାହୁ ରେଖା ପରେ ପ୍ରଭୁଙ୍କୁ ଦର୍ଶନ କଲେ ଗୋଟେ ଅପୂର୍ବ ଦର୍ଶନ ହୁଏ, ମହାପ୍ରଭୁ କୃପା କରନ୍ତି, ଏ ବିଶ୍ୱାସ ମଧ୍ୟ ଭକ୍ତ ସମାଜରେ ରହିଛି।